ଚିର ବନ୍ଦନୀୟ ଭକ୍ତକବି ମଧୁସୂଦନ ରାୟ 1853 ମସିହା ଜାନୁଆରୀ ମାସ 29 ତାରିଖରେ ସରସ୍ୱତୀ ପୂଜା ଦିନ ଜନ୍ମଗ୍ରହଣ କରିଥିଲେ ମଧୁସୂଦନ ରାୟ। ଜନ୍ମ ତାଙ୍କର ପୁରୀ ଜିଲ୍ଲାର କୁଣ୍ଢେଇବେଣ୍ଟ ସାହିରେ। ପିତାଙ୍କ ନାମ ଭାଗୀରଥି ରାୟ ଆଉ ମାତାଙ୍କ ନାମ ଥିଲା ଅମ୍ବିକା। ପବିତ୍ର ତୀର୍ଥଭୂମିରେ ଜନ୍ମ ନେଇ ସାରା ଓଡ଼ିଶାକୁ ଦିନେ ପୁତ୍ର ପବିତ୍ର ମାର୍ଗରେ ପରିଚାଳିତ କରିବାର ଦାୟିତ୍ୱ ନେଇଥିଲେ ଭକ୍ତକବି ମଧୁସୂଦନ ରାୟ। ସେ ଯେତେବେଳେ ଛୋଟ ଥିଲେ ତାଙ୍କ ମାଆଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ସେ ପାଠ ପଢ଼ିବା ପାଇଁ ମାମୁଁଘରକୁ ଚାଲିଯାଇଥିଲେ। ଚାଠଶାଳୀରେ ତାଙ୍କର ପାଠପଢ଼ା ଆରମ୍ଭ ହେଲା। ପିଲାଦିନରୁ ହିଁ ନିଜକୁ ଭକ୍ତି ମାର୍ଗରେ ସେ ପରିଚାଳିତ କରି ଆସୁଥିଲେ। ସମସ୍ତଙ୍କୁ ଭଲ ପାଇବା ଥିଲା ତାଙ୍କର ବଡ଼ ଗୁଣ। ଅଧ୍ୟୟନରେ ସେ ବହୁତ ଧୁରନ୍ଧର ଥିଲେ। ବିଦ୍ୟାଳୟକୁ ଆସୁଥିବା ପରିଦର୍ଶକମାନଙ୍କର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ମଧୁସୂଦନ ଦେଉଥିଲେ। ସେହି ସମୟ ଓଡ଼ିଶାର ଶିକ୍ଷା ବିଭାଗ ମୁଖ୍ୟ ଉଡ୍ରୁ ସାହେବଙ୍କ ଠାରୁ ଆରମ୍ଭ କରି ପୁରୀ କଲେକ୍ଟର ଜନ୍ ବିମସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ଉଚ୍ଚ ପ୍ରଶଂସା ଓ ପୁରସ୍କାର ମଧୁସୂଦନ ଲାଭ କରିଥିଲେ। 1866 ମସିହା ଓଡ଼ିଶାରେ ଭୟଙ୍କର ଦୁର୍ଭିକ୍ଷ ପ୍ରପୀଡ଼ିତ ଦେଶବାସୀଙ୍କୁ ଚୂଡ଼ା ଚାଉଳ ବାଣ୍ଟିଥିଲେ ମଧୁସୂଦନ। 1869 ମସିହାରେ ପ୍ରଥମ ଶ୍ରେଣୀରେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ କଟକରେ ରେଭେନ୍ସାରେ ଆସି FA ପଢ଼ିଲେ। ସେଥିରେ ବି ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ କଲିକତା ଯାଇଥିଲେ BA ପଢ଼ିବା ପାଇଁ। ଆର୍ଥିକ ଅନାଟନ ଅବଶ୍ୟ ମଧୁବାବୁଙ୍କୁ ପ୍ରଭାବିତ କରିଥିଲା। ପୁରୀ ଜିଲ୍ଲା ସ୍କୁଲର ଶିକ୍ଷକଠାରୁ ନେଇ ଯାଜପୁର ଏମ୍ ସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ନିଜର କାର୍ଯ୍ୟଦକ୍ଷତା ଲାଗି ବହୁବାର ସେ ପ୍ରଶଂସିତ ହୋଇଥିଲେ। ଶେଷରେ ସେ ଶିକ୍ଷା ବିଭାଗରେ ଡେପୁଟି ଇନ୍ସପେକ୍ଟର ମଧ୍ୟ ହେଲେ। ଏହି ସମୟରେ ତାଙ୍କର ସାକ୍ଷାତ ହୋଇଥିଲା ବ୍ୟାସକବି ଫକୀରମୋହନଙ୍କ ସାଥିରେ। ଓଡ଼ିଶାରେ ଶିକ୍ଷା ଆଉ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଦୁଇ ମହାରଥୀ ଅପ୍ରାଣ ଉଦ୍ୟମ ଆରମ୍ଭ କଲେ। ଭକ୍ତକବି ମଧୁସୂଦନ ବର୍ଣ୍ଣବୋଧର ଏକ ନୂତନ ଯୁଗ ସୃଷ୍ଟି ହେଲା। ପରକୁପର ସେ ଲେଖି ଚାଲିଲେ ପଦ୍ମ, ନଦୀ ପ୍ରତି, ଆକାଶ ପ୍ରତି ଇତ୍ୟାଦି ଅଜସ୍ର ଭକ୍ତି କବିତା। ଓଡ଼ିଆ ଭକ୍ତି ସାହିତ୍ୟର ସୃଷ୍ଟି ହେଲା ନବଦିଗନ୍ତ। ଏହିପରି ଚାରିଆଡ଼େ ଖେଳି ଚାଲିଲା ତାଙ୍କର ଏହି ଭକ୍ତି କବିତା। କିନ୍ତୁ ଏହି ଚିରବନ୍ଦନୀୟ ଭକ୍ତି କବିଙ୍କର ମୃତ୍ୟୁ 28 ଡିସେମ୍ବର 1912 ହୋଇଗଲା। ସବୁଦିନ ପାଇଁ ଚିରଦୀପ ଲିଭିଗଲା। କିନ୍ତୁ ଆଜି ବି ସେ ଆମ ସମସ୍ତଙ୍କ ହୃଦୟରେ ଚିରସ୍ପନ୍ଦନ ହୋଇ ରହିଛନ୍ତି। ଭକ୍ତକବି ମଧୁସୂଦନ ରାୟ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭକ୍ତକବି ମଧୁସୂଦନ ରାୟଙ୍କର ଜୀବନୀ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।